ଦଶହରା ଅବସରରେ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦୈବୀ ପୀଠ ମା' ନାରାୟଣୀଙ୍କ ପୀଠରେ ନବରାତ୍ରି ପୂଜା କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି। ଏହା ଏକ ତନ୍ତ୍ରପୀଠ ଭାବେ ପରିଚିତ। ଏଠାରେ ଶିବ ଓ ଶକ୍ତି ଦ୍ୱୟ ପୂଜା ପାଉଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସୀମାରେ ଥିବା ଭାଲେରୀ ପାହାଡ଼ର ପାଦ ଦେଶରେ ଅବସ୍ଥିତ ନାରାୟଣୀଙ୍କ ପୀଠ ଝରଣା ଓ ପାହାଡ଼ ଓ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠକୁ ଟାଣି ଆଣେ ଭକ୍ତ ଶ୍ରଦ୍ଧାଳୁ ଓ ବଣଭୋଜି ନିମନ୍ତେ ବିଭିନ୍ନ ବର୍ଗର ଲୋକଙ୍କୁ। ଜାତୀୟ ରାଜପଥ ଓ ରେଳପଥଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଥିବା ଏହି ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ବର୍ଷ ସାରା। ହେଲେ ଚଳିତ ବର୍ଷ କରୋନା ପାଇଁ ଏଠାରେ ଦଶହରା ପୂଜା ଫିକା ପଡ଼ିଛି।